ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର କେତେଗୁଡ଼ାଏ ପ୍ରମୁଖ ପର୍ବତ, ଏହାର ଉଚ୍ଚତା ଏବଂ ଅବସ୍ଥିତ ଜିଲ୍ଲା ବିଷୟରେ। ତେବେ ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣମାନେ ଓଡ଼ିଶା ଜିକେ ସମ୍ବନ୍ଧୀୟ ନୂଆ ଭିଡ଼ିଓ ପାଇପାରିବେ। ତେବେ ଆସନ୍ତୁ ଦେଖିବା ପ୍ରଥମେ ଦେଓମାଳି। ଦେଓମାଳି ଯାହାକି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ, ଏହାର ଉଚ୍ଚତା ରହିଛି 1672 ମିଟର। ପରବର୍ତ୍ତୀ ପର୍ବତ ଦେଖିବା ଗୋଲିକୁଣ୍ଡା, ଯାହାର ଉଚ୍ଚତା ରହିଛି 1643 ମିଟର। ତାପରେ ଦେଖିବା ସିଙ୍ଗାରାମା, ଯାହାର ଉଚ୍ଚତା ରହିଛି 1620 ମିଟର। ତାପରେ ଦେଖିବା ତୁରିଆକୁଣ୍ଡା, ଯାହାର ଉଚ୍ଚତା ରହିଛି 1598 ମିଟର। ତାପରେ ଦେଖିବା ୟେଣ୍ଟ୍ରିକା, ଯାହାର ଉଚ୍ଚତା ରହିଛି 1582 ମିଟର। ତେବେ ଏହିସବୁ ପର୍ବତ ଆସୁଛନ୍ତି ଆମର କୋରାପୁଟ ଜିଲ୍ଲାରେ। କେଉଁଠି? କୋରାପୁଟ ଜିଲ୍ଲାରେ। ପରବର୍ତ୍ତୀ ଦେଖିବା କର୍ଣ୍ଣପାଦିକୋଣ୍ଡା। କର୍ଣ୍ଣପାଦିକୋଣ୍ଡା, ଯାହାର ଉଚ୍ଚତା ରହିଛି 1487 ମିଟର। ତାପରେ ଦେଖିବା ହାତୀମାଳି, ଯାହାର ଉଚ୍ଚତା ରହିଛି 1391 ମିଟର। ତାପରେ ଦେଖିବା କଣ୍ଡାମାଲି, ଏହାର ଉଚ୍ଚତା ରହିଛି 1077 ମିଟର। ତାପରେ ଦେଖିବା ରାୟଗଡ଼ପୁର, ଏହାର ଉଚ୍ଚତା ରହିଛି 1026 ମିଟର। ତେବେ ଏହିସବୁ ପର୍ବତ ମଧ୍ୟ ଅବସ୍ଥିତ କୋରାପୁଟ ଜିଲ୍ଲାରେ। ଏହିସବୁ ପର୍ବତ ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପର୍ବତ ଦେଖିବା ସିଂହରାଜୁ, ଯାହାର ଉଚ୍ଚତା ରହିଛି 1516 ମିଟର। ତାପରେ ଦେଖିବା ଦେବଗିରି, ଯାହାର ଉଚ୍ଚତା ରହିଛି 1382 ମିଟର। ତାପରେ ଦେଖିବା ଗିର୍ଦାବାଡ଼ି, ଯାହାର ଉଚ୍ଚତା ରହିଛି 1036 ମିଟର। ତାପରେ ଦେଖିବା ଖଣ୍ଡାବଲ, ଯାହାର ଉଚ୍ଚତା ରହିଛି 949 ମିଟର। ତାପରେ ଦେଖିବା ରାଇଗଡ଼, ଯାହାର ଉଚ୍ଚତା ରହିଛି 881 ମିଟର। ତେବେ ଏହିସବୁ ପର୍ବତ ଅବସ୍ଥିତ ଗଞ୍ଜାମ ଜିଲ୍ଲାରେ। ଏହିସବୁ ପର୍ବତ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ଦେଖିବା ନିୟମଗିରି, ଯାହାର ଉଚ୍ଚତା ରହିଛି 1515 ମିଟର। ତାପରେ ଦେଖିବା ବାଙ୍କାସାମ, ଯାହାର ଉଚ୍ଚତା ରହିଛି 1275 ମିଟର। ତାପରେ ଦେଖିବା ଟାଙ୍ଗରି ଡୁଙ୍ଗର, ଯାହାର ଉଚ୍ଚତା ରହିଛି 1229 ମିଟର। ତାପରେ ଦେଖିବା ବଫଲର ମାଲି, ଯାହାର ଉଚ୍ଚତା ରହିଛି 1220 ମିଟର। ତାପରେ ଦେଖିବା କରଲାପାଟ ମାଲ, ଯାହାର ଉଚ୍ଚତା ରହିଛି 1213 ମିଟର। ତାପରେ ଦେଖିବା ଦେବାଗିରି, ଯାହାର ଉଚ୍ଚତା ରହିଛି 904 ମିଟର। ତେବେ ଏହିସବୁ ପର୍ବତମାଳା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହିସବୁ ପର୍ବତମାଳା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ଦେଖିବା ମହେନ୍ଦ୍ରଗିରି, ଯାହାର ଉଚ୍ଚତା ରହିଛି 1501 ମିଟର, ଏବଂ ଚନ୍ଦ୍ରଗିରି, ଯାହାର ଉଚ୍ଚତା ରହିଛି 1269 ମିଟର। ତେବେ ଏହି ଦୁଇଟି ପର୍ବତ ରହିଛି ଗଜପତି ଜିଲ୍ଲାରେ। ପରବର୍ତ୍ତୀ ପର୍ବତ ଦେଖିବା ସୁବର୍ଣ୍ଣଗିରି, ଯାହାର ଉଚ୍ଚତା ରହିଛି 1257 ମିଟର। ତାପରେ ଦେଖିବା ଚମ୍ପାଝରଣ, ଯାହାର ଉଚ୍ଚତା ରହିଛି 1257 ମିଟର। ତାପରେ ଦେଖିବା ମୁରଲୀସରୁ, ଯାହାର ଉଚ୍ଚତା ରହିଛି 1223 ମିଟର। ତାପରେ ଦେଖିବା ଦୋଦାସରୁ, ଯାହାର ଉଚ୍ଚତା ରହିଛି 1156 ମିଟର। ତେବେ ଏହିସବୁ ପର୍ବତ ଅବସ୍ଥିତ କନ୍ଧମାଳ ଜିଲ୍ଲାରେ। ଏହିସବୁ ପର୍ବତ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପର୍ବତ ଦେଖିବା ମଳୟଗିରି, ଏହାର ଉଚ୍ଚତା ରହିଛି 1188 ମିଟର ଏବଂ ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପର୍ବତ ଦେଖିବା ମେଘାସନ, ଯାହାର ଉଚ୍ଚତା ରହିଛି 1165 ମିଟର ଏବଂ ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପର୍ବତ ଦେଖିବା ମାଙ୍କଡ଼ ନଚା, ଏହାର ଉଚ୍ଚତା ରହିଛି 1117 ମିଟର ଏବଂ ଟମକା, ଏହାର ଉଚ୍ଚତା ରହିଛି 782 ମିଟର। ତେବେ ଏହି ଦୁଇଟି ପର୍ବତ ରହିଛି କେନ୍ଦୁଝର ଜିଲ୍ଲାରେ। ଏହି ଦୁଇଟି ପର୍ବତ କେନ୍ଦୁଝର ଜିଲ୍ଲାରେ ରହିଛି। ପରବର୍ତ୍ତୀ ପର୍ବତ ଦେଖିବା ବାଦାମଗଡ଼, ଯାହାର ଉଚ୍ଚତା ରହିଛି 1074 ମିଟର। ତାପରେ ଦେଖିବା କୃମିଝର, ଯାହାର ଉଚ୍ଚତା ରହିଛି 1065 ମିଟର। ତାପରେ ଦେଖିବା ଛେଲିଆ ଡୋକୋ, ଯାହାର ଉଚ୍ଚତା ରହିଛି 1015 ମିଟର। ତେବେ ଏହି ତିନୋଟି ପର୍ବତ ଅବସ୍ଥିତ ସୁନ୍ଦରଗଡ଼ ଜିଲ୍ଲାରେ। ପରବର୍ତ୍ତୀ ପର୍ବତ ଦେଖିବା ଗନ୍ଧମାର୍ଦ୍ଦନ, ଯାହାର ଉଚ୍ଚତା ରହିଛି 1060 ମିଟର। ତାପରେ ଦେଖିବା ଦାଣ୍ଡିକିଆ ବା ଏହାଙ୍କୁ ନୃସିଂହନାଥ ମଧ୍ୟ କୁହାଯାଏ, ଯାହାର ଉଚ୍ଚତା ରହିଛି 986 ମିଟର ଏବଂ ଏହି ଦୁଇଟି ପର୍ବତ ଅବସ୍ଥିତ ବରଗଡ଼ ଜିଲ୍ଲାରେ। ପରବର୍ତ୍ତୀ ପର୍ବତ ଦେଖିବା ପଞ୍ଚଧାର, ଯାହାର ଉଚ୍ଚତା ରହିଛି 881 ମିଟର ଏବଂ କପିଳାସ, ଯାହାର ଉଚ୍ଚତା ରହିଛି 701 ମିଟର। 701 ମିଟର। ତେବେ କପିଳାସ ଓଡ଼ିଶାର ସବୁଠାରୁ ଛୋଟ ପର୍ବତ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖିବା ଗୁଆଳଦେଇ, ଯାହାର ଉଚ୍ଚତା ରହିଛି 764 ମିଟର ଏବଂ ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ।